ଲଗାଣ ବର୍ଷା ନେଉଛି ଜୀବନ, ଗୋଟେ କି ଦୁଇଟି ନୁହେଁ। ମିଳିଛି 14ଟି ମୃତଦେହ। ଭୟ ବଢ଼ୁଛି, କୋହ ଆସୁଛି, ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ବନ୍ୟା ପାଣି ଘେରରେ ତେଲେଙ୍ଗାନା। କେତେବେଳେ କାହାର ଘର ବୁଡ଼ିଗଲାଣି ତ, ଆଉ କେତେବେଳେ କାହାର ଗାଡ଼ି ଭାସିଗଲାଣି। କେବଳ ସେତିକି ନୁହେଁ, ଗୋଟିଏ ଗୋଟିଏ କରି 14ଟି ମୃତଦେହ ମିଳିଛି। 14ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେଲେଙ୍ଗାନାର ମୁଲୁଗୁ ଜିଲ୍ଲାରେ ସର୍ବାଧିକ 6498 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୂଚନା ମିଳିଛି ଯେ 2004 ପରଠାରୁ ସବୁଠାରୁ ଅଧିକ ବର୍ଷା ହୋଇଛି। ବନ୍ୟା ଓ ବର୍ଷା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ମୁଲୁଗୁ ଜିଲ୍ଲାରେ କୋଣ୍ଡାଇ ଗାଁରୁ 8ଟି ମୃତଦେହ ଉଦ୍ଧାର କରାଯାଇଛି। ଏହି ଅଞ୍ଚଳରେ ବାୟୁସେନା ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। ଅନେକ ଅଞ୍ଚଳ ବନ୍ୟାରେ ବୁଡ଼ି ରହିବା ଦ୍ୱାରା ଅନେକ ଲୋକ ଏଥିରେ ଫସି ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ପାଇଁ ସେଠାରେ ପହଞ୍ଚିଛନ୍ତି। ପାଣି ଭିତରୁ ମିଳୁଛି 14ଟି ମୃତଦେହ। ଏ ଖବର ପରେ ସେଠାରେ ଭୟଭୀତ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଭୂପାଲିପାଲି ଜିଲ୍ଲାର ମୋରଚିପାଲି ଗାଁର ସ୍ଥିତି ନିୟନ୍ତ୍ରଣ ବାହାରେ ରହିଛି। ଲୋକେ କ'ଣ କରିବେ, କିପରି ରହିବେ, ତାହା ଏବେ ଚିନ୍ତାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।